ପଶ୍ଚିମ ଦୁର୍ଗାଶିଷ ପୁଣି ଗୋଟେ ଏମିତି ଏକ ପ୍ରସଙ୍ଗ ଯାହା ଆପଣଙ୍କୁ ପ୍ରଭାବିତ କରୁଛି, ଏ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରୁଛି, ସେ ହେଉଛି ସ୍ୱାସ୍ଥ୍ୟ। ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସରକାରଙ୍କର କାମ, କିନ୍ତୁ ସ୍ୱାସ୍ଥ୍ୟ କାହିଁକି ଅସୁସ୍ଥ ହେଇଛି ଓଡ଼ିଶା କାହିଁକି? ଯଦି ଆଜି ଆମେ ଆଜିର ଡାଟା ପକାଇବା ତାହେଲେ 52,000 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଆଜି 1981 ପଜିଟିଭ ବାହାରିଛନ୍ତି। ସେପଟେ କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତିରେ କୁହାଯାଉଛି ଯେ ସଂଶୋଧିତ ନିର୍ମଳ ଯୋଜନାକୁ ସଂଶୋଧିତ କରାଯାଇଛି ଏବଂ 5 ବର୍ଷରେ ପାଖାପାଖି 2,000 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ନୂଆ ଯୋଜନା ନୁହଁ, ଆଗରୁ ଥିଲା। ଏଇଠି ବଡ଼ ପ୍ରଶ୍ନ ଆସୁଛି, ଯୋଜନା ଭିତରେ ରହିଯାଉନି ତ? କାରଣ ଯଦି 2008 ନଭେମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ କୁହାଯାଇଥିଲା 1391 କୋଟି ଟଙ୍କା ସ୍ୱାସ୍ଥ୍ୟ ପ୍ରକଳ୍ପ କ୍ଷେତ୍ରରେ ଖର୍ଚ୍ଚ କରାଯିବ, ଏ ତଥ୍ୟ ମୁଁ କହୁନାହିଁ, ଏ ତଥ୍ୟ ବିଧାନସଭାର ଉତ୍ତର କହୁଛି, ଯାହାର ଡକ୍ୟୁମେଣ୍ଟ ମୋ ପାଖରେ ରହିଛି। ଇଏ ହେଉଛି ବିଧାନସଭାର ଉତ୍ତର, ଯେଉଁଥିରେ କୁହାଯାଉଛି ଯେ 1391 କୋଟି ଟଙ୍କା ଖର୍ଚ୍ଚ ହେବ, ରାଜ୍ୟ ସରକାର ଖର୍ଚ୍ଚ କରିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯଦି ସବୁ ଯୋଜନା କାର୍ଯ୍ୟକାରୀ ହୋଇଥାନ୍ତା ତାହେଲେ କରୋନା ମୁକାବିଲାରେ ଏଇଟା ଗୋଟେ ସଫଳତା ଆଣିନଥାନ୍ତା କି? କାହିଁକି ଏବେ ICU ନାହିଁ, କାହିଁକି ଡକ୍ଟର ନାହାନ୍ତି, କାହିଁକି ଭେଣ୍ଟିଲେଟର ନାହିଁ, କାହିଁକି ଚିକିତ୍ସା ପାଇପାରୁନାହିଁ? ବିଭିନ୍ନ ସ୍ଥାନରୁ ରୋଗୀର ମୃତ୍ୟୁର ବି ଅଭିଯୋଗ ଆସୁଛି। ଅସୁସ୍ଥ ଓଡ଼ିଶାକୁ ନେଇକି ଆଲୋଚନା କରିବା, ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ରହିବେ ରାଜ୍ୟ ବିଜେପିର ମୁଖପାତ୍ର ମ୍ୟାଡ଼ାମ ସୋନାଲି ସାହୁ, ମୋ ସହିତ ରହିବେ କଂଗ୍ରେସ ନେତ୍ରୀ ବାଲେଶ୍ୱରରୁ ପ୍ରଜ୍ଞା ମହାନ୍ତି, ଏବଂ ମୋ ସହିତ ରହିବେ ସାମ୍ବାଦିକ ବ୍ରହ୍ମପୁରରୁ ଶ୍ରୀ ଅନନ୍ତ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରତିଶ୍ରୁତିରେ ଅଟକି ଯାଇଛି ସ୍ୱାସ୍ଥ୍ୟ ସେବା, ଏବେ ଅସୁସ୍ଥ କାରଣ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲୁଛି, କିନ୍ତୁ ମୁକାବିଲା ପାଇଁ ଯେଉଁ ଯୋଜନା ହୋଇଥିଲା ସେ ଯୋଜନା ଭିତରେ ରହିଯାଇଛି। ସୋନାଲି ମ୍ୟାଡ଼ାମ, ଦୁର୍ଗାଶିଷ ବାବୁ, ଏଇଟା ଅତ୍ୟନ୍ତ ଦୁଃଖର କଥା ଯେ ରାଜ୍ୟ ସରକାରଙ୍କର ସବୁ ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣାରେ ପରିଣତ ହେଇଛି ଦୀର୍ଘ 20 ବର୍ଷ ଧରି, ତା ଜଳ ଜଳ ହେଇକି ଦେଖାଯାଉଛି। ଆପଣ ଏଇଠୁ ଟିକେ ପୂର୍ବରୁ ଗୋଟେ କଥା କହିଲେ ଯେ ସ୍ୱାସ୍ଥ୍ୟ ବିଭାଗର କଥା, ମୋର ଯେତିକି ମନେ ହେଉଛି ରାଜ୍ୟ ସରକାର ବିଧାନସଭାରେ ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟ ମୁତାବିକ ରାଜ୍ୟ ସରକାର 428 ଯୋଜନା ପ୍ରଣୟନ କରିଛନ୍ତି, ସେ ଭିତରୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଗୋଟେ ବିଭାଗକୁ ସୂଚାଉଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ତା ଜଳ ଜଳ ହେଇକି ଜଣାପଡ଼ୁଛି। ମୁଁ ଚୁମ୍ବକରେ କଥା କହିବି, 30 ମାନେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 18 ମୁଖ୍ୟ ଚିକିତ୍ସାଳୟରେ ଆଜ୍ଞା ମାନେ ICU ର ସୁବିଧା ନାହିଁ। ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେବି, ରାଜ୍ୟରେ ମୋଟ, ଇଏ ମୋ କଥା ନୁହଁ, ବିଧାନସଭାରେ ଯାହା ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 22,521 ଜଣ ପଞ୍ଜୀକୃତ ଡାକ୍ତର ଅଛନ୍ତି, ଅର୍ଥାତ୍ ରାଜ୍ୟ ଜନସଂଖ୍ୟାର ଏହା ମାତ୍ର 0.51%, ଅର୍ଥାତ୍ 1,943 ଜଣଙ୍କ ପାଇଁ ରାଜ୍ୟରେ ମାତ୍ର ଜଣେ ଡାକ୍ତର ଅଛନ୍ତି। ୟାକୁ ନେଇକି କୋଭିଡ କୋଉଭଳି ଭାବରେ ପରିଚାଳନା ହେଉଛି ତା ଜଳ ଜଳ ହେଇକି ଦେଖାଯାଉଛି। ଆଉ ଗୋଟେ ପଟେ ଆପଣ କହିଲେ ବାସ୍ତବ ଚିତ୍ର, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆ ସହିତ ମେକ୍ ଇନ୍ ଓଡ଼ିଶାର କନେକ୍ସନ୍ ମଧ୍ୟ ରହିଛି, ଯୋଉଟା ଆପଣ ଚୁମ୍ବକରେ କହିଲେ ମେକ୍ ଇନ୍ ଓଡ଼ିଶା ଫେକ୍ ଇନ୍ ଓଡ଼ିଶାରେ ପରିଣତ ହେଇଛି। ଗତକାଲି ମୁଖ୍ୟ ଶାସନ ସଚିବ କିଛି ଶିଳ୍ପ ନୀତିରେ ପରିବର୍ତ୍ତନ ଆଣିଥିଲେ, ଆପଣଙ୍କର ମନେ ଅଛି? ମୁଁ ବୁଝିପାରୁନି, ଯୋଉଠି ଶିଳ୍ପ ନାହିଁ ସେଠି ନୀତି କ'ଣ କରିବ? ଇଏ ଆଉ ଗୋଟେ ଦୁର୍ଭାଗ୍ୟର କଥା। ଗୋଟେ କଥା ହଉଛି, ଆପଣଙ୍କର ମନେ ଥିବ 2018 ନଭେମ୍ବର 12 ତାରିଖରେ ଓଡ଼ିଶାର ଏକ ଓଡ଼ିଆ ଦୈନିକ ଖବରକାଗଜର ପ୍ରଥମ ପୃଷ୍ଠାରେ ହେଡ୍ଲାଇନ୍ ବନିଲା ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଚାର୍ଟାର୍ ଫ୍ଲାଇଟ୍ ଥୋଇବା ପାଇଁ ଜାଗା ନାହିଁ। ଇଏ ସେଇ ନ୍ୟୁଜ୍ ଯେଉଁ ନ୍ୟୁଜ୍ରେ ଦର୍ଶାଯାଇଥିଲା ଯେ ଏତେ ମାନେ ଆସିଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶାକୁ ମେକ୍ ଇନ୍ ଓଡ଼ିଶାରେ ଭାଗ ବା ଯୋଗ ଦେବା ପାଇଁ ଏବଂ ଓଡ଼ିଶାରେ ଶିଳ୍ପକୁ ବଢ଼ାଇବା ପାଇଁ, ଏବଂ ସେଇ ନଭେମ୍ବର 13 ତାରିଖ ଦିନ 2018 ମସିହାର କଥା କହୁଛି, ମାନେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଲେ ଯେ 1391 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ ହେବ। ଆଜି ଯଦି ସେଇ 1391 କୋଟି ଟଙ୍କା ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଇଥାନ୍ତା, ଆସିକି 2 ବର୍ଷ ବିତିବାକୁ ବସିଲାଣି, ତାହେଲେ ଆଜି ସ୍ୱାସ୍ଥ୍ୟ ମାନେ ବିଭାଗର ନଗ୍ନ ଚିତ୍ର ଆଜି ଏଇଭଳି ନଥାନ୍ତା। ତେଣୁକରି ସରକାରଙ୍କର କହିବା, ବାହାସ୍ପୋର୍ଟ ମାରିବା, ଖବରକାଗଜରେ ପୃଷ୍ଠା ମଣ୍ଡନ କରିବା ଏବଂ ଖବରକୁ ନେଇକି ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାରେ ରହିବା,
ସରକାରଙ୍କର ଗୋଟେ ମାନିଆ ପାଲଟିଗଲାଣି। ଓକେ, ସରକାରଙ୍କର ମାନିଆ ପାଲଟିଗଲାଣି। ମୁଁ ଆସିବି ଆପଣଙ୍କ ପାଖକୁ ସୋନାଲି ମ୍ୟାଡମ୍। ଆମ ସହିତ ଯୋଡ଼ି ହେଇଛନ୍ତି ବାଲେଶ୍ୱରରୁ ପ୍ରଜ୍ଞା ମହାନ୍ତି ମ୍ୟାଡମ୍। ପ୍ରଜ୍ଞା ମ୍ୟାଡମ୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁ ଯୋଜନା ଆରମ୍ଭ ହେଉଛି, ଯେଉଁ ଯୋଜନା ଥିଲା ତାକୁ ସଂଶୋଧିତ କରାଯାଇଛି, ଏଇ ଯୋଜନାକୁ ନେଇକି ଆପଣ କେତେ ଆଶାବାଦୀ? କାରଣ ଯୋଜନା କେବଳ ଯୋଜନା ଭିତରେ ରହିଯାଉଛି। ପ୍ରଜ୍ଞା ମ୍ୟାଡମ୍, ଦେଖନ୍ତୁ, ପ୍ରଥମେ ତ କହିବି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହୁଚ ପାହୁଚ। ଦେଖନ୍ତୁ, ଯଦି ଆମେ ଜାଣିବା ସ୍ୱାସ୍ଥ୍ୟ ସେବା ମୂଳରୁ ବୋଧେ 20 ବର୍ଷ ହେଲାଣି ସେଇଭଳି ଭାବରେ ବିପର୍ଯ୍ୟସ୍ତ ଆଉ ସ୍ଥାଣୁ ହେଇକି ରହିଛି। ଯେମିତି ଗୋଟେ କୋମାରେ ରହିବା କଥା, ସ୍ୱାସ୍ଥ୍ୟ ସେବାଟା କୋମାରେ ରହିଯାଇଛି। ଆପଣ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରିକି ଆପଣ ପ୍ରତି ଜିଲ୍ଲାକୁ ଯାଆନ୍ତୁ, ବିଶେଷ କରି ମୁଁ ଯଦି ବାଲେଶ୍ୱର ଜିଲ୍ଲାକୁ ଯଦି ବି ଆଣିବି ଆପଣଙ୍କୁ ପ୍ରସଙ୍ଗ ଭିତରକୁ, ଦେଖନ୍ତୁ, ଯେଉଁଠି ଆଜି ବେଡ୍ର ଅଭାବ ରହିଛି, ପ୍ରସୂତି ବିଭାଗକୁ ଯିବେ ତଳେ ଯେଉଁମାନେ ମାଆମାନେ ପ୍ରସବ ଯନ୍ତ୍ରଣା ଛଟପଟୁଛନ୍ତି, ତଳେ ଶୋଇକି ରହୁଛନ୍ତି, ପିଲାଟେ ଜନ୍ମ କରୁଛନ୍ତି, ସେଲାଇନ୍ ନେଇକି ସେମିତି ହାତ ବାନ୍ଧିକି ତଳେ ବେଡ୍ ପାଉନାହାନ୍ତି, ତଳେ ରହିଛନ୍ତି। ହସ୍ପିଟାଲରେ ଡାକ୍ତରଙ୍କର ଅଭାବ ରହିଛି, ତେଣୁ ମେଡିସିନ୍ କେଉଁଠି ଦିଆଯାଉଛି କେଉଁ ଭାବରେ ଆପଣ ଜାଣୁଛନ୍ତି, ଜନଔଷଧୀକରଣ ବର୍ତ୍ତମାନ ବନ୍ଦ ହେବାକୁ ବସିଯାଇଛି। ଏବଂ କେଉଁଠି ଯଦି ବାହାରୁ ଲୋକ ଏମିତି ହେଲେଣି, ବାହାରୁ ଯେଉଁ କରାଯାଇଛି, ବାହାରେ ଯେଉଁମାନେ କରିଛନ୍ତି ସବୁ କ୍ଲିନିକ୍, ସେମାନେ ଆସି ଭିତରେ ପଶିକି ନେଇପାରୁଛନ୍ତି ବ୍ଲଡ୍ ସାମ୍ପଲ୍ ଟେଷ୍ଟ କରିବା ପାଇଁ। ତାପରେ ଭାବନ୍ତୁ କିଭଳି ଭାବରେ ଅରାଜକତା ହସ୍ପିଟାଲ ଭିତରେ ମାଡ଼ି ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା, COVID-19 ସମୟରେ ଯଦି ଦେଖିବା, ଯେଉଁ ଭାବରେ ଟେଷ୍ଟିଂ ଯେଉଁ ରେସ୍କୁ ଆମେ ବଢ଼େଇବା କଥା, ଇନିସିଆଲି ଷ୍ଟେଜ୍ରେ ଟେଷ୍ଟିଂ ରେସ୍କୁ ବଢ଼ାଯାଇନଥିଲା। ଯେଉଁ ଭାବରେ ପଇସା ଆସିଥିଲା କୋଭିଡ୍ ପାଇଁ, ଟେଷ୍ଟିଂ ରେସ୍ଟାକୁ ବଢ଼ାଯିବ, ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଲା, ବର୍ତ୍ତମାନ ଟେଷ୍ଟିଂ ରେସ୍କୁ ସେମାନେ ବଢ଼େଇବାକୁ ଚେଷ୍ଟା କଲେ। ଯେତେବେଳେ ଟେଷ୍ଟିଂ ରେସ୍କୁ ବଢ଼େଇବାକୁ ଚେଷ୍ଟା କଲେ, ସେଥିପାଇଁ ବେଡ୍ ଆଭେଲେବୁଲ୍ କରାଗଲା ନାହିଁ, କାହିଁକି ପ୍ରତିଦିନ ଶହ ଶହ ଯେତେବେଳେ କରୋନା ପଜିଟିଭ୍ ଆସିଲେ, ସେତେବେଳେ ତାଙ୍କ ପାଇଁ ବେଡ୍ର ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ଯଦି ବେଡ୍ର ବ୍ୟବସ୍ଥା କରାଯାଇ ପାରିଲାନି, 2-3 ଦିନ ତାକୁ ଡିଲେ କରି ଦିଆଗଲା। ତା ମାନେ ମ୍ୟାଡମ୍, ଯୋଜନା ଯେଉଁ ଯୋଜନା କରାଯାଇଥିଲା ସେ ଯୋଜନା କାର୍ଯ୍ୟକାରୀ କରାଯାଇ ନାହିଁ, କେବଳ ଫାଇଲ୍ ଭିତରେ ସୀମିତ ହୋଇକି ରହିଛି। ପ୍ରଜ୍ଞା ମ୍ୟାଡମ୍, ନିଶ୍ଚିତ ଭାବରେ ସେ ଯୋଜନା ପୋକ ଖାଇଗଲାଣି, ସେ ଯେମିତି ଯୋଜନାକୁ ସେମିତି ଯୋଜନା। ଏମିତି ଏ ସରକାର ପ୍ରତିଥର ବହୁତ ଯୋଜନା କରନ୍ତି, ଯୋଜନା ଗୁଡ଼ିକ ପୋଥି ବାଇଗଣ ଭଳିଆ ରହିଯାଏ, ସେଟାକୁ କାର୍ଯ୍ୟକାରୀ ହୁଏ ନାହିଁ, ଯୋଜନା କାର୍ଯ୍ୟକାରୀ ହୁଏ ନାହିଁ। ମୁଁ ସିଧାସଳଖ ଯିବି ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ହଟସ୍ପଟ ଜୋନ୍ ହେଉଛି ଗଞ୍ଜାମ, ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ଚିତ୍ରର ସାମ୍ନାକୁ ଆସୁଛି, ବେକାବୁ ଅଛି କରୋନା, ଇଏ ବଡ଼ କଥା। ଯେଉଁ ଯୋଜନା କାର୍ଯ୍ୟକାରୀ ନିର୍ମଳ ଯୋଜନାକୁ ସଂଶୋଧିତ କରାଯାଇଛି 5 ବର୍ଷ ପାଇଁ, ସେ ଯୋଜନାରେ ଖର୍ଚ୍ଚ ହେବ 2,000 କୋଟି ଟଙ୍କା, ଇଏ ପୁରୁଣା ଯୋଜନା। ମେକ୍ ଇନ୍ ଓଡ଼ିଶାରେ ବି ଏ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପ୍ରତାରଣା ହେଉଛି, ଆଉ ସାଧାରଣ ଲୋକେ ଏହାର ହଇରାଣ ହେଉଛନ୍ତି, ସାଧାରଣ ଲୋକ ଏହାର ପରିଣାମ ଭୋଗୁଛନ୍ତି। ଅନନ୍ତ ବାବୁ, ଯୋଜନା ପ୍ରତାରଣା ଏବଂ ଯୋଉଟାକି ପ୍ରଣୟନ କରିବାରେ ରାଜ୍ୟ ସରକାର ସିଦ୍ଧହସ୍ତ, ଏବଂ ଦେଖିବେ ଗଞ୍ଜାମ ଜିଲ୍ଲାର କଥା ଯଦି ସ୍ୱାସ୍ଥ୍ୟର ଚିତ୍ର ଦେଖିବେ, ତାହା ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ଚିତ୍ର ସହିତ ଆପଣ ଟ୍ରେସ୍ ଆଉଟ୍ କରିପାରିବେ। ବର୍ତ୍ତମାନ କ୍ଷେତ୍ରରେ ଯେତେ ପରିମାଣରେ ସେ ଯୋଜନା କରିଛନ୍ତି, କୌଣସି ଯୋଜନା ଏଠି ସଫଳ ହୋଇନି। ଆଉ ଗୋଟିଏ କଥା, ସ୍ୱାସ୍ଥ୍ୟ କଥା ଯେତେବେଳେ କି ପଡିବ, ସେତେବେଳେ ଏଇଟା ମାତ୍ରାରେ ଗୁରୁତର ଭାବେ ଗ୍ରହଣ କରିବାକୁ ପଡିବ। ରାଜ୍ୟ ସରକାରଙ୍କର ଯୋଉଟା କି ଖାଦ୍ୟ ସୁରକ୍ଷା ଆଇନକୁ ଯେତେବେଳେ ଦେଖିବେ, ସେତେବେଳେ 70% ଲୋକ ଏଠି ଗରିବ, ଏଣୁ ଗରିବ ଲୋକଙ୍କ ପାଇଁ ଅତି କମ୍ରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାରୀ ମେଡିକାଲରେ କରିବା କଥା, କିନ୍ତୁ ରାଜ୍ୟ ସରକାର ତାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆପଣ MKCGର ବାସ୍ତବ ଚିତ୍ର ଯେତେବେଳେ ଦେଖିବେ, ସେତେବେଳେ ଜଣାପଡ଼ିଯିବ ରାଜ୍ୟ ସରକାର କିଭଳି ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି। ଯେଉଁ ଜିଲ୍ଲାରୁ ନିଜେ ମୁଖ୍ୟମନ୍ତୀ ପ୍ରତିନିଧିତ୍ୱ କରିବା ସହିତ 12-13 MLA ରାଜ୍ୟ ସରକାରଙ୍କର ଏଠୁ ପ୍ରତିନିଧିତ୍ୱ କରୁଛନ୍ତି, ସେହି କ୍ଷେତ୍ରରେ MKCGର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଏଠି CT ସ୍କାନ୍ ଚାଲୁନାହିଁ, ଏବଂ ଅଲ୍ଟ୍ରାସାଉଣ୍ଡ ଯଦି କରିବେ ଆପଣ 24 ଘଣ୍ଟା ଜଗିଲେ ଅଲ୍ଟ୍ରାସାଉଣ୍ଡଟେ ମିଳିବ। ବେରେଜ ପ୍ରାଇଭେଟ ହସ୍ପିଟାଲକୁ ଯିବେ, ସଙ୍ଗେ ସଙ୍ଗେ ଲୋକଙ୍କର ଅଲ୍ଟ୍ରାସାଉଣ୍ଡ ହେଇପାରୁଛି। ତାର ଅର୍ଥ ଏଠି ଗୋଟେ ରାଜ୍ୟ ସରକାରଙ୍କ ସହିତ ଅନ୍ୟ ବେସରକାରୀ ସଂସ୍ଥାର ଗୋଟେ ମଧୁଚନ୍ଦ୍ରିକା ଏଠି ରହିଛି, ଏବଂ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାର ରାସ୍ତା ସରକାର ପ୍ରଶସ୍ତ ଭାବେ ଖୋଲିଛନ୍ତି। ଏପଟେ ଟଙ୍କାଖିଆ ଚାଉଳ ଦିଆଯାଉଛି ଲୋକଙ୍କୁ, ସେପଟେ ସରକାରଙ୍କ ଲୋକଙ୍କ ଠାରୁ, ସେହି ଗରିବ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ। ଏହା ଜନସାଧାରଣ ବୁଝିବା ଆବଶ୍ୟକତା ରହିଛି। ଏବଂ ଏଠି ଦେଖିବେ MKCGର ଚିତ୍ରରେ ପ୍ରତି ବିଭାଗରେ ଡାକ୍ତର ଅଭାବ। ଯଦି ରାଜ୍ୟ ସରକାର କହୁଛନ୍ତି ମୁଁ ସ୍ୱାସ୍ଥ୍ୟ ସେବା ଯୋଗାଇଛି ଏବଂ ଯୋଜନା ଠିକ୍ ଅଛି, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ କୁହନ୍ତୁ ପ୍ରଥମେ ଯେ MKCGରେ ଆବଶ୍ୟକୀୟ ଡାକ୍ତର ସଂଖ୍ୟା ଅଛି କି।
ଖାଲି ତ ଡାକ୍ତର ସଂଖ୍ୟା ବି ରହିଲେ ହବନି, ଡାକ୍ତର ସଂଖ୍ୟା ଡାକ୍ତରମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ପୋଷ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ରହିଛି କି, ଟେକ୍ନିସିଆନ୍ ରହିଛନ୍ତି କି କୌଣସି ପ୍ରକାର ପରୀକ୍ଷାଟେ କରିବା ପାଇଁ, ସାଧାରଣ ପରୀକ୍ଷାଟେ ମଧ୍ୟ ଯଦି ଏମ୍କେସିସିରେ କରାଯାଏ ଘଣ୍ଟା ଘଣ୍ଟା ପାଇଁ ଲୋକଙ୍କୁ ପରୀକ୍ଷା କରିବାକୁ ଅପେକ୍ଷା କରିବାକୁ ପଡୁଛି, ପରବର୍ତ୍ତୀ କ୍ଷେତ୍ରରେ ବିରକ୍ତ ହୋଇ ଲୋକ ବାହାର ବାହାର ବେସରକାରୀ ସଂସ୍ଥାରେ ଅତି ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ ସଙ୍ଗେ ସଙ୍ଗେ ତାର ରିପୋର୍ଟ ଆସୁଛି। ଏଣୁ ଏଇଟା କେବଳ ହେଲା ଏମ୍କେସିସିର ବ୍ୟବସ୍ଥା ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁରର, ତା ସହିତ ଗ୍ରାମାଞ୍ଚଳକୁ ଯେତେବେଳେ ଯିବେ ଗ୍ରାମାଞ୍ଚଳର କୌଣସି ସିଏସ୍ସି ଏବଂ ପିଏସ୍ସିରେ उत्तर हेउची विधानसभा उत्तर जो उत्तर रखिछंती माननीय स्वास्थ्य मंत्री नव दास। ये प्रश्न हेउची 17 फेब्रुवारी रो जेउटी कुआ जायछि केते डॉक्टर पदवी खाली पड़ी उत्तर आसुची मु आपनकु सुनै दोउची। टोटल राज्य रे सैंक्शन स्ट्रेंथ हेउची 8720 डॉक्टर रहिबा कथा, अछंती 3767 अर्थात खाली पड़ी 4953 पोस्ट। तीन जन अतिथि जो माने अछंती तांकर जिला कथा जदि कहिबि गंजाम रे 567 सांक्शन पोस्ट भितरु खाली पड़ी 375। ये सांघातिक चित्र। बालेश्वर रे मैडम अछंती प्रज्ञा मैडम, मैडम बालेश्वर जिले रे 226 पोस्ट खाली पड़ी, आ खोर्धा जिले रे खाली पड़ी 106 डाक्तरी पदवी। सोनाली मैडम आपनों को पाखु आसिया पाई चाहिबी, ए जो चित्र आसुची डाक्तरी पदवी खाली पड़ी डॉक्टर नाहंती, ता सहित भित्तिभूमि रो अभाव रही, सरकार जो योजना करुछंती जो पीपी मोड रे जो हॉस्पिटल करुछंती भित्तिभूमि कथा कहउछंती सेतिर डॉक्टर नाहंती, नर्स नाहंती, टेक्नीशियन नाहंती, ट्रीटमेंट केमती हबो। सोनाली मैडम सोनाली मैडम आपण मते सुनि परछंती फोन कनेक्ट करे मैडम को जोगाजोग हे पानी। प्रज्ञा मैडम आपण पाखु आसीबी बालेश्वर रो चित्र मु आपण को दोथिली ଯେଉଁଠି ଡକ୍ଟର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ନର୍ସ ନାହାନ୍ତି, ସେଠି ଯୋଜନା ହେଉଛି ଭିତ୍ତିଭୂମିର ବିକାଶ ପାଇଁ, କିନ୍ତୁ ଭିତ୍ତିଭୂମି ବିକାଶ ହେଇପାରୁନାହିଁ। ଇଏ କି ଚିତ୍ର ମ୍ୟାଡ଼ାମ? ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ 226 ଯେଉଁଠି ଡାକ୍ତରର ଅଭାବ ରହିଛି, କାହିଁକି ଏଇଟା ମନରେ ସ୍ୱତଃ ଭାବରେ କ୍ୱେଶ୍ଚନ୍ ଆସୁଛି ଯେ ଏ ପ୍ରକାର କାହିଁକି ଯୋଜନା ପରେ ଯୋଜନା ହେଉଛି। ଆପଣଙ୍କ ମାଧ୍ୟମରୁ ଜାଣିଲୁ 1391 କୋଟି ଟଙ୍କା ଯେଉଁଠି ସ୍ୱାସ୍ଥ୍ୟ ପାଇଁ ବିଭାଗ ପାଇଁ ଖର୍ଚ୍ଚ ପାଇଁ କରାଯାଇଛି, ସେ ପଇସା ଗଲା କୁଆଡ଼େ? ଏବେ ଆମେ ଅଳ୍ପ ଦିନ ଆଗରୁ ଦେଖିଲୁ ମାସ୍କ କିଣା ହେଲା, କିନ୍ତୁ ମାସ୍କ ଲୋକଙ୍କ ପାଖରେ ପହଞ୍ଚିଲା କାହିଁକି? କାହିଁକି ଏଇ ଯେଉଁ COVID-19 ବେଳେ ସରକାର କାହିଁକି ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି ତାଙ୍କୁ ଗୋଟେ ଗୋଟେ ମାସ୍କ ଦେବାର ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଯେଉଁଠି ଗୋଟେ ସାନିଟାଇଜର ଦେବାର ବ୍ୟବସ୍ଥା କାହିଁକି କରାଯାଉ? ହୁଏରେବାର ଯେଉଁଠିକି ଶହ ଶହ ସଦର ହସ୍ପିଟାଲକୁ ଶହ ଶହ ପେସେଣ୍ଟ ଆସୁଛନ୍ତି, ତେଣୁ ସେଠି ଆଉ ସେଠି ପୁଣି ଏଭଳି ବର୍ତ୍ତମାନ ପରିସ୍ଥିତି ଆସିଛି, ଡକ୍ଟରମାନେ ସେମାନଙ୍କୁ ଦେଖିବାକୁ ମଧ୍ୟ ଭୀତତ୍ରସ୍ତ ହେଉଛନ୍ତି। ସାଧାରଣ ଲୋକଟେ ବର୍ତ୍ତମାନ ଗୋଟେ ନିଜକୁ ଯଦି ଜ୍ୱର ହେଲା ତାହେଲେ ହସ୍ପିଟାଲ ଯିବାକୁ ସେ ଭୟ କରୁଛି, କାହିଁକିନା ଡକ୍ଟରମାନେ ତାକୁ ଦେଖିବାକୁ ବି ସାହସ କରୁନାହାନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଭେଣ୍ଟିଲେଟର ଅଭାବ ରହିଛି। ବର୍ତ୍ତମାନ ବିଗତ ଦିନରେ ଆମେମାନେ ଦେଖିଛୁ ଆମ ବାଲେଶ୍ୱର ହସ୍ପିଟାଲରେ ଭେଣ୍ଟିଲେଟରକୁ ଯଦି ଖୋଜିବାକୁ ପଡ଼ିବ ତାଙ୍କୁ କହିଲେ ଯାଇକି CDMOକୁ ସାର୍ ଆମ ପାଇଁ ଭେଣ୍ଟିଲେଟର ଦରକାର, ତାହେଲେ ସେ ଭାବୁଛନ୍ତି କି ଆମେ ତାର ଗୋଟେ ବ୍ୟବସ୍ଥା କରିବୁ ବୋଲି। ଏ ପ୍ରଶ୍ନ କାହିଁକି ଉଠୁଛି? ଯଦି ବଡ଼ ବଡ଼ିଆ ହେଲେ ତାହେଲେ ତାଙ୍କ ପାଇଁ ଯୋଗାଇ ଦିଆଯିବ, ଯଦି ସାଧାରଣ ଜନତାଙ୍କ ପାଇଁ କାହିଁକି ଏ ପ୍ରକାର ଅସମାନତା ବ୍ୟବସ୍ଥା କରାଯାଉଛି? ହୁଏବର ଯେଉଁଠି ସ୍ୱାସ୍ଥ୍ୟ ଶିକ୍ଷା ଗୋଟେ ମେରୁଦଣ୍ଡ, ଓଡ଼ିଶା ପାଇଁ ଯେକୌଣସି ରାଜ୍ୟ ପାଇଁ ଗୋଟେ ମେରୁଦଣ୍ଡ, ସେ ମେରୁଦଣ୍ଡକୁ କାହିଁକି ଭାଙ୍ଗି ଦିଆଯାଉଛି? ଯଦି ସ୍ୱାସ୍ଥ୍ୟର ଉନ୍ନତି ନହୋଇପାରିବ, ଶିକ୍ଷାର ଉନ୍ନତି ନହୋଇପାରିବ, ତାହେଲେ ସେ ଓଡ଼ିଶା କେମିତି ଆଗେଇବ? ଖାଲି ଆମେ କହିବୁ ଯେ ଆମକୁ ଗୋଟେ ମିନିଟ୍ ନିରବ ପ୍ରାର୍ଥନା କର କରୋନା ଯୋଦ୍ଧାଙ୍କ ପାଇଁ, ସମସ୍ତଙ୍କୁ ସଲାମ କର, ଗୀତ ଗା, ଏ ମାଧ୍ୟମରେ ଆମେ କ'ଣ କରିପାରିବୁ? ଏଇଠି ମୁଁ ମଧ୍ୟ କେନ୍ଦ୍ର ସରକାରଙ୍କ ପ୍ରସଙ୍ଗକୁ ଆଣିବି ନିଶ୍ଚୟ ଭାବରେ। ଯେତେବେଳେ କରୋନା ପଜିଟିଭ୍ ମାଡ଼ି ଚାଲିଥାଏ ଆଗକୁ ଆଗକୁ ଅଗ୍ରସର ହେଉଥାଏ, କାହିଁକି ସେ ଏସବୁ ଯେଉଁ ପଦକ୍ଷେପ ନେବା କଥା ପ୍ରଥମ ଦିନରୁ ମାର୍ଚ୍ଚରୁ ଫେବୃଆରୀ ଯେଉଁ ପଦକ୍ଷେପ ନେବା କଥା କରୋନା ପଜିଟିଭ୍ମାନଙ୍କ ପାଇଁ, ପ୍ରତି ଜିଲ୍ଲାରେ ଯେଉଁ ଟ୍ରେସିଂ ସେଣ୍ଟର ଖୋଲିବା କଥା, ଯେତେ ଶୀଘ୍ର ଆକୁ ଯେଉଁ ଟ୍ରେସିଂ ସେଣ୍ଟରରେ କରୋନାମାନଙ୍କୁ ଆଣିକି ବେଡ଼୍ରେ ରଖିକି ତାଙ୍କୁ କେମିତି କୋଭିଡ୍ ହସ୍ପିଟାଲ କରିବା କଥା। ବର୍ତ୍ତମାନ ଯେଉଁ କୋଭିଡ୍ ହସ୍ପିଟାଲ ତିଆରି ହେଉଛି, ବାସ୍ତବରେ କ'ଣ କୋଭିଡ୍ରେ ଯେତିକି ପେସେଣ୍ଟ ଯାଉଛନ୍ତି ତାଙ୍କ ପାଇଁ କ'ଣ ସେତିକି ସିଟ୍ ଅଛି? ଯୋଗାଯୋଗ ହେଇପାରୁନି। ମୁଁ ଆସିବି ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉଛି, ଗଞ୍ଜାମରେ ସ୍ଥିତି କ'ଣ? କାରଣ ବିଭିନ୍ନ ସମୟରେ ଏ ଅଭିଯୋଗ ବି ଆସିଛି
ଟ୍ରିଟମେଣ୍ଟ ଅଭାବରୁ ରୋଗୀର ମୃତ୍ୟୁ ହୋଇଛି, ଗୋଟେ ଜୀବନ ଯାଉଛି। କାରଣ ସରକାରଙ୍କର ଦାୟିତ୍ୱ ପ୍ରତି ଜନସାଧାରଣଙ୍କର, ପ୍ରତିଟି ଓଡ଼ିଶାବାସୀଙ୍କର ଜୀବନର ଭାଲ୍ୟୁ, ଜୀବନର ସୁରକ୍ଷା, ଇଏ ରାଜ୍ୟ ସରକାରଙ୍କର ଦାୟିତ୍ୱ। ସୁକ୍ତ ମହାନ୍ତି, ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଗ୍ରାମାଞ୍ଚଳର ପାନ ଦୋକାନ ଠାରୁ ଆରମ୍ଭ କରିକି ସହରାଞ୍ଚଳର ମଦ ଦୋକାନରେ ମଦ କିଭଳି ଭାବେ ପ୍ରଚୁର ମିଳିବ ସେ ବ୍ୟବସ୍ଥା କରିଛନ୍ତି ଏବଂ ଲୋକ ମଧ୍ୟ ଯଥେଷ୍ଟ ପରିମାଣରେ ପିଉଛନ୍ତି। ସେ ପିଇଲା ପରେ ସରକାରୀ ତଥ୍ୟ ଅନୁସାରେ ପ୍ରତ୍ୟେକ ଦିନ 3 ଲୋକର କିଡ଼ନୀ ଖରାପ ହେଉଛି, ଆଉ ଅତି ପରିମାଣରେ ଗରିବ ଲୋକଙ୍କର କିଡ଼ନୀ ଖରାପ ହେଉଛି। ସେମାନେ ଡାୟାଲିସିସ୍ କଲେ 8,000 ଟଙ୍କା ଖର୍ଚ୍ଚ ବାହାରେ, କିନ୍ତୁ MKCGରେ ୟୁରୋଲୋଜି ବିଭାଗରେ ଡାୟାଲିସିସ୍ କାର୍ଯ୍ୟକାରୀ ହେଉନାହିଁ। ଯଦି କାର୍ଯ୍ୟକାରୀ ହେଉଛି ତାହେଲେ ଅତି ମାନେ ଦୁର୍ଲଭ ଭାବରେ କୁହାଯାଉ, ତ ସାଧାରଣ ଜନତା ତାହାର ସେବା ପାଇପାରୁନାହାନ୍ତି। ଏବଂ ସୁପର ସ୍ପେଶାଲିଷ୍ଟ ୱାର୍ଡ MKCGରେ ରହିଛି, ସୁପର ସ୍ପେଶାଲିଷ୍ଟ ୱାର୍ଡ ଆଜି ପର୍ଯ୍ୟନ୍ତ ତାର କୋଠା ନିର୍ମାଣ ସରିଲା ପରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ମେନ୍ ପାୱାର ଡାକ୍ତରୀ ଏମାନଙ୍କର ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହେଇପାରିନି, ଯାହାକି ଗୋଟେ ସେବାରୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଲୋକ ବଞ୍ଚିତ ହେଉଛନ୍ତି ଏବଂ ସେହି ସେବା ପାଇଁ ସେମାନେ ନିର୍ଭର କରୁଛନ୍ତି କଟକ, ଭୁବନେଶ୍ୱର ଏବଂ ବିଶାଖପାଟଣାରେ। ଏଣୁ ସରକାର କେତେ ବଡ଼ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଏଥିରୁ ଆପଣ ଚିନ୍ତା କରିବା ଦରକାର। ଆଉ ଅନ୍ୟାନ୍ୟ କଥା ଦେଖିବେ, ସାଧାରଣ ରକ୍ତ ପରୀକ୍ଷାଟେ ପାଇଁ ଯୋଉଠି ଲୋକ ବାହାର ଲାବୋରେଟୋରୀ ଉପରେ ନିର୍ଭର କରୁଛି, ସେଠି ତ ସରକାର ନିଜ ସରକାରୀ ମେଡିକାଲରେ ମଧ୍ୟ ଦେଇପାରୁନାହାନ୍ତି। ଏଣୁ ସରକାର ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପାରାଲାଇଜ୍ କରିବାକୁ ଚାଲିଛନ୍ତି ଏବଂ ଅନ୍ୟ ଉପାୟରେ ଶୋଷଣ କରିବାର ମନୋବୃତ୍ତି ରଖିଛନ୍ତି, ଯେଉଁମାନେ କି ବେସରକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ଉଭୟ ବିଭାଗ ବୁଝୁଛନ୍ତି। ସେମାନଙ୍କ ସହିତ ସରକାରଙ୍କର ଭଲ ଟାଇଅପ୍ ଅଛି, ଭଲ ପଇସା ପାଉଛନ୍ତି। ଏଣୁ ଆଉ ଗୋଟେ କଥା ହେଲା, ଯୋଉଟା କି ଆପଣ ବର୍ତ୍ତମାନ କ୍ଷେତ୍ରରେ ଦେଖିବେ, କରୋନା କ୍ଷେତ୍ରରେ ସରକାରଙ୍କର ନଗ୍ନ ଚିତ୍ର ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ ହେଲା। ନିଜ ପିଠି ଥାପୁଡ଼ାଇବା ପାଇଁ ମନା ନାହିଁ, ନିଜକୁ ନିଜେ ବାହାବା ଦେବା ପାଇଁ ମନା ନାହିଁ, ସରକାର ସେଥିରେ ମାହିର ଅଛନ୍ତି। ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି, ନିଜକୁ ନିଜେ ବାହାବା ନେଉଛନ୍ତି, କିଛି ଲୋକଙ୍କୁ ପ୍ରାୟୋଜିତ କରୁଛନ୍ତି, ସେମାନଙ୍କ ମାଧ୍ୟମରେ ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଛନ୍ତି ଯେ ଆମେ ଭଲ ହେଇଗଲୁ, ସରକାର ଆମକୁ ଉତ୍ତମ ଦେଲେ। ଗୋଟିଏ ଭିଡ଼ିଓ କଲାବେଳେ ବାହାରୁ କହିଲେ 70 ଲକ୍ଷ ପରିବାର ଏଥିରେ ଉପକୃତ ହେବେ, କିନ୍ତୁ 2018-19 ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଯେତେ ବି ପ୍ରାଇଭେଟ୍ ହସ୍ପିଟାଲ ଯାହା ସହିତ ଆଫିଲେସନ୍ ଥିଲା, ଯେଉଁଠି ଗୋଟେ ରୋଗୀ ଚିକିତ୍ସା ପାଇପାରିବ, ସେ ସଂଖ୍ୟା ବି କମିକମି 180 ଆସିଲାଣି। ତା ମାନେ ଏ ଯୋଜନା ଖାଲି ଯୋଜନାରେ, ଏହାର ଲାଭ ହିତାଧିକାରୀ ପାଇପାରୁନାହାନ୍ତି। ପ୍ରଜ୍ଞା ମ୍ୟାଡ଼ମ୍, ନିଶ୍ଚିତ ଭାବରେ କହିବି ହିତାଧିକାରୀ ପାଇପାରୁନାହାନ୍ତି। କାରଣ ଦେଖନ୍ତୁ, ଏଇ ଯେମିତି କାଳିଆ ଯୋଜନା କଲେ, କାଳିଆ ଯୋଜନା କ'ଣ ବାସ୍ତବରେ ସେଟାକୁ ଫଳପ୍ରଦ କଲେ କି? ସେମିତି ଗୋଟେ ଏଟା ବି ଗୋଟେ ଯୋଜନା ତିଆରି କଲେ ଯେ ଆପଣମାନେ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ ଯୋଜନା। ବାସ୍ତବରେ ଯେଉଁମାନେ କାର୍ଡ ତାଙ୍କ ପାଖରେ ପହଞ୍ଚିଛି, ଯେଉଁମାନେ କାର୍ଡ ହୋଲ୍ଡର କହୁଛନ୍ତି, ସେମାନେ କ'ଣ ବାସ୍ତବରେ ସେଇ ଯୋଜନାର ଫଳପ୍ରଦ ହେଉଛନ୍ତି କି? ଇଏ ଗୋଟେ ନାମକୁ ମାତ୍ର ଯୋଜନା ତିଆରି ହେଉଛି, ଏ ଯୋଜନାର ଗୋଟେ ଷ୍ଟାମ୍ପ ଲଗାଇ ଦିଆହେଉଛି, ଗରିବ ହିତାଧିକାରୀଙ୍କ ପାଇଁ ଆମେ ଗୋଟେ ଯୋଜନା ତିଆରି କରୁଛୁ। କେତେବେଳେ ଯୋଜନାଟି ତିଆରି କରୁଛନ୍ତି ଆଖି ଆଗକୁ ରଖି, ଯେତେବେଳେ ନିର୍ବାଚନ ସମୟ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖିକି ଏ ଯୋଜନା ସବୁ ପ୍ରସ୍ତୁତ କରାଯାଉଛି ଯେ ଲୋକଙ୍କୁ ଭୂଆଁ ବୁଲାଇବେ ଏବଂ ଏମାନେ ଭୋଟକୁ ଲୁଟିବେ। ଯେତେବେଳେ ନିର୍ବାଚନ ପରିଶେଷ ହେଇଯାଉଛି, ସେତେବେଳେ ଏଇ ଯୋଜନା ଯୋଜନାରେ ରହି କଥା ମୁଁ ଉଠାଉଥିଲି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଗୋଟେ ଫ୍ଲାଗସିଂ ପ୍ରୋଗ୍ରାମ ଥିଲା, ଯୋଉଟା ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ଯାହା ବିଜେଡି କହୁଥିଲା, କିନ୍ତୁ ସେଥିରେ 2018-19 ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ହସ୍ପିଟାଲ ସଂଖ୍ୟା ବି କମିକମି 180 ଆସିଲାଣି। ସୋନାଲି ମ୍ୟାଡ଼ମ୍, ଦୁର୍ଗାଶିଷ ବାବୁ, ଆପଣ ସେ ବାବଦକୁ ବିଲକୁଲ ବି, ସେ ଗଲେ ପୁରା ଆହୁରି ଗୋଟେ ଘଣ୍ଟା ପୁରା ସମୟ ଲାଗିବ। ମୁଁ ଖାଲି ଚୁମ୍ବକରେ ଟିକେ କହିଦେଉଛି ଆପଣଙ୍କୁ, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଗୋଟେ ପ୍ରଚାର ସର୍ବସ୍ୱ ହେଇକି ସାମ୍ନାକୁ ଆସିକି କହିଲା ଯେ ଆମେ ନିଜସ୍ୱ ଏକ ମାନେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିବୁ, ଯାହାର ନାଁ ସେମାନେ ରଖିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବଂ ସେଇ ଯୋଜନାଟିରେ ଗୋଟେ ବ୍ୟକ୍ତି ପାଇଁ ସେମାନେ ରଖିଲେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଦୁର୍ଭାଗ୍ୟର କଥା ଗତକାଲି ମୁଖ୍ୟ ଶାସନ ସଚିବ କହିଲେ ଯେ 70 ଓଡ଼ିଶାର 70 ଲକ୍ଷ ପରିବାର ପାଇଁ, ଅର୍ଥାତ୍ ଗୋଟେ ପରିବାର ପିଛା 5 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିପାରିବେ। 5 ଲକ୍ଷ ଟଙ୍କା ତ ନୁହେଁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଅର୍ଥାତ୍ 5 ଲକ୍ଷ 1 ଟଙ୍କା ହେଲେ ହେଇପାରିବନି। ତାଙ୍କ କହିବାର କଥା ଯା, ମୁଁ କହିବା କଥା ଯେ କିଛି ଦିନର କଥା ପ୍ରତିଶ୍ରୁତି ଯୋଉ ଦେଇଥିଲେ ସିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାଙ୍କର କୁଆଡ଼େ ଗଲା ଯୋଜନା ଭଗବାନ ଜାଣନ୍ତି। ଆଜି ଆଉ ଗୋଟେ ନୂଆ କଥା କହୁଛନ୍ତି, ଇଏ 5 ଲକ୍ଷକୁ ଖସି ଆସିଲା। ତା ଅର୍ଥ ଆପଣଙ୍କର, ଆପଣ ଚିନ୍ତା କରିପାରୁଥିବେ ଯେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପ୍ରତି କ'ଣ ମନୋବୃତ୍ତି ରହିଛି ତାହା ସ୍ପଷ୍ଟ ହେଇଯାଉଛି। ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି,
ଯେ ଆପଣଙ୍କର ଗୋଟେ ସର୍ଭେ, ଆପଣ ଦେଖିଥିବେ ଗୋଟେ ସର୍ଭେ ରିପୋର୍ଟ ଆସିଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ଭାରତବର୍ଷରେ ସବୁଠୁ ଢିଲା। ଯଦି ପୁରା ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ଖରାପ ଅବସ୍ଥାରେ ଥାଏ ତାହେଲେ ସିଏ ହେଉଛି ଓଡ଼ିଶା। ଓଡ଼ିଶା ବୋଧହୁଏ ପ୍ରଥମ ନମ୍ବରକୁ ପଳେଇବ। ଆଉ ଦ୍ୱିତୀୟ କଥା ହେଉଛି ଯଦି ପିଏମ୍ କେୟାର ଫଣ୍ଡରୁ 5,000 ଭେଣ୍ଟିଲେଟର କିଣା ହେଇଯାଇପାରୁଛି ତାହେଲେ 18 ମାନେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲକୁଲ ବି ଆଇସିୟୁର ବ୍ୟବସ୍ଥା ନାହିଁ। ସିଏମ୍ କେୟାର ଫଣ୍ଡଟାକୁ କ'ଣ କରୁଛନ୍ତି ନବୀନ ବାବୁ? ସିଏମ୍ କେୟାର ଫଣ୍ଡରେ ତାର ଭିତ୍ତିଭୂମି ମାନେ କ'ଣ ପାଇଁ ମାନେ ସୁଦୃଢ଼ କରୁନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା ଆପଣ କହୁଥିଲେ କଟିଯାଇଥିଲା, କନେକ୍ସନ କଟିଯାଇଥିଲା ବୋଲି ମୁଁ ଶୁଣିପାରୁନଥିଲି। ଗୋଟେ ଭଲ କଥା କହିଛନ୍ତି, ଗଞ୍ଜାମର ସ୍ଥିତି କଥାକୁ ନେଇକି ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଗଞ୍ଜାମ ହଉ ଖୋର୍ଦ୍ଧା ହଉ ଇଏ ଦୁଇଟି ଜିଲ୍ଲା ବର୍ତ୍ତମାନ ହଟସ୍ପଟ ପାଲଟିଛି। ମୁଁ ଆଉ ଟିକେ ଆପଣଙ୍କୁ ମାନେ କହିଦେଉଛି ଯେ ଏଇ ବାବଦରେ କରୋନାକୁ ନେଇ ପାଖାପାଖି 1900 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେଣି ଏବଂ ସେଥିମଧ୍ୟରୁ 73 କୋଟି ଟଙ୍କା ଏମ୍ଏଲ୍ୟାଡ୍ରୁ ଖର୍ଚ୍ଚ ହେଇଛି। ଏ କଥା ଆମେ କହୁନାହିଁ, ରାଜ୍ୟ ସରକାର କହୁଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ମୁତାବକ 73 ମାନେ କୋଟି ଟଙ୍କା କେବଳ ଏମ୍ଏଲ୍ଏ ଲ୍ୟାଡ୍ରୁ ଖର୍ଚ୍ଚ ହେଇଛି। ମୋତେ କୁହନ୍ତୁ ଯେ ଏତେ ପଇସା ଖର୍ଚ୍ଚ ହେଇ ମଧ୍ୟ କ'ଣ ପାଇଁ ଲୋକଙ୍କୁ ଠିକ ଭାବରେ ସୁବିଧା ମିଳୁନାହିଁ ବା ସ୍ୱାସ୍ଥ୍ୟ ଏତେ ଟଙ୍କା ଖର୍ଚ୍ଚ ହେଇକି ଲୋକଙ୍କୁ କାହିଁକି ଠିକ ସୁବିଧା ମିଳୁନାହିଁ? ଅନୁସୂକ୍ତ ଆନନ୍ଦ ମହାନ୍ତି, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଏଇ ଯେଉଁ ନୂଆ ଯୋଜନା ଯେଉଁଟାକୁ ସଂଶୋଧିତ କରିଛନ୍ତି, ଯେଉଁ ନିର୍ମଳ ଯୋଜନାକୁ, ଏଇଥିରୁ କିଛି ଆଶାବାଦୀ ଗଞ୍ଜାମବାସୀ ହିସାବରେ, ବ୍ରହ୍ମପୁରବାସୀ ହିସାବରେ ଆପଣ ଟିକେ ଆଶା ରଖୁଛନ୍ତି କିଛି? ନା, ସରକାରଙ୍କ ଠାରୁ ଆଶା କରିବା ଆମର ପ୍ରଥମେ ମୂର୍ଖାମି ହେବ, କାହିଁକି ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କେବେ ପାଳନ କରିନାହାନ୍ତି। ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖନ୍ତୁ, କରୋନା ଯେତେବେଳେ କି ମହାମାରୀ ସମ୍ପୂର୍ଣ୍ଣ ରୂପେ ବ୍ୟାପିଲା, ଅଣ କରୋନା ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ ନାହିଁ ସରକାର, ଯାହାଫଳରେ ଓପିଡି ବନ୍ଦ ମାସେ କାଳ, ଏବଂ ତାପରେ ଆମେ ବାଧ୍ୟ ହେଲୁ, ମୁଁ ନିଜେ ଉଚ୍ଚ ନ୍ୟାୟାଳୟରେ ପିଆଇଏମ୍ ଫାଇଲ୍ କଲି ଏବଂ ଆଜି ଉଚ୍ଚ ନ୍ୟାୟାଳୟ ବିଭାଗକୁ ଭର୍ସନା ବି କରିଛନ୍ତି କିପରି ସ୍ୱାସ୍ଥ୍ୟ ସେବା ଯୋଗାଇଛ ତାର ସରକାରଙ୍କ ପାଖରେ ନଥିଲା। ଏବଂ ଏମାନେ ନିଜେ କହିଲେ ଯେ ମୃତ୍ୟୁ ହାର ଆମର ଗଞ୍ଜାମରେ ଅଧିକ ଏବଂ ରୋଗୀ ସଂଖ୍ୟା ସବୁଠାରୁ ଅଧିକ, ସେଥିପାଇଁ ଆମେ ପୁଣି ବନ୍ଦ କରିଦେଲୁ। ଏଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ୍ଷୁବ୍ଧ ହେଲେ, ସେ କ୍ଷୁବ୍ଧ ପ୍ରକାଶ କରି କହିଲେ ଯେ ଯଦି ରୋଗ ଅଧିକ ହଉଛି, ମୃତ୍ୟୁ ହାର ଅଧିକ ହଉଛି, ତାହେଲେ ଅଧିକ ପରିମାଣରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ବଦଳରେ କିଭଳି ତମେ ମେଡିକାଲ ପତ୍ର ସବୁ ବନ୍ଦ କରିଛନ୍ତି? ଏଣୁ ଏଭଳି ଚିତ୍ର ଯୋଉଠି ରାଜ୍ୟ ସରକାର ଏଭଳି ମାନସିକତା ରଖିଛନ୍ତି, ସେ କ୍ଷେତ୍ରରେ ଆମେ କିଭଳି ପାଇବା ରାଜ୍ୟ ସରକାରଙ୍କ ଠାରୁ କୌଣସି ପ୍ରକାର ଓକେ ଆଶା ରଖିବାନି। ପ୍ରଜ୍ଞା ମ୍ୟାଡମ, ଆପଣଙ୍କ ଶେଷ ରିଆକ୍ସନ, ବିଲକୁଲ ଆଶା ନାହିଁ ଯେଉଁ ଅସୁସ୍ଥ ଓଡ଼ିଶା ଏମିତି କଣ୍ଟିନ୍ୟୁ କରୁଥିବ, ପ୍ରକୃତରେ କ'ଣ କରାଯିବା ଦରକାର? ଚୁମ୍ବକରେ ଆପଣଙ୍କ ଆନ୍ସର ଜାଣିବା ପାଇଁ ଚାହିଁବି। ପ୍ରଜ୍ଞା ମ୍ୟାଡମ, ଆଶା ଭରସାରେ ତ ଓଡ଼ିଶା ବଞ୍ଚିଛି, ଆଶା କରୁଛୁ ଯଦି ଏ ଯୋଜନାକୁ ଟିକେ କାର୍ଯ୍ୟକାରୀ କରାଯାଏ ଏବଂ ପ୍ରତି ଜାଗାରେ ଯେଉଁ ଜିଲ୍ଲା ସ୍ତରରେ ଯଦି ଯେଉଁ ଗୁଡ଼ାକ ଭେକେଣ୍ଟ ରହିଛି ହସ୍ପିଟାଲରେ ଡକ୍ଟରମାନଙ୍କୁ ଯଦି ନିଯୁକ୍ତି ଦିଆଯାଆନ୍ତା ତାହେଲେ ଯେଉଁ ଗାଁ ଗହଳିର ଗରିବ ଗରିବା ଅଛନ୍ତି ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ନିଶ୍ଚୟ ଭାବରେ ପହଞ୍ଚି ପାରନ୍ତା, ତାହେଲେ ଓଡ଼ିଶାବାସୀ କିଛି ଭାବରେ ଉପକୃତ ହୁଅନ୍ତେ, ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ସୋନାଲି ମ୍ୟାଡମ, ଆପଣଙ୍କ ଶେଷ ରିଆକ୍ସନ କ୍ୱିକ୍ରେ ନେବା ପାଇଁ ଚାହିଁବି। ଶେଷ ରିଆକ୍ସନ କ'ଣ ରଖିବେ, କାରଣ ଗୋଟେ ପଟେ କରୋନା ମହାମାରୀ ବ୍ୟାପୁଛି, ସେପଟେ ସ୍ୱାସ୍ଥ୍ୟ ସେବା ହୁଗୁଳା। ଦୁର୍ଗାଶିଷ ବାବୁ, ଦୀର୍ଘ 20 ବର୍ଷ ଶାସନ ଭିତରେ ନବୀନ ବାବୁ 18,000 କୋଟି ଟଙ୍କାର ଋଣକୁ ବଢ଼େଇକି ଆସିକି 1,25,000 କୋଟି ଟଙ୍କାରେ ପହଞ୍ଚେଇଲେଣି। ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିନିମମ୍ ଯେଉଁଟା ଅଛି ଲୋକଙ୍କର ମୌଳିକ ଅଧିକାରକୁ କେଉଁଭଳି ଭାବରେ ମାନେ ତାକୁ ଖିନ୍ଭିନ୍ କରିଛନ୍ତି। ଇଏ ଯେଉଁ ଋଣ କରିଥିଲେ ଇଏ କ'ଣ ଲୋକଙ୍କୁ ଛତା କମ୍ବଳ ଜୋତା ବାଣ୍ଟିକିରି ଭୋଟ କଲେକ୍ସନ କରିବା ପାଇଁ? ନା, ମିନିମମ୍ ଆବଶ୍ୟକତା ଯେଉଁ ଅଛି, ମୌଳିକ ଅଧିକାରଟେ ଅଛି ଗୋଟେ ଲୋକ ପାଇବା ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସୁବିଧା ଚାହୁଁଛି, ତାହା ଦେଇପାରିଲେନି। ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଚୁମ୍ବକରେ କହୁଛି ଯେ 70 ଲକ୍ଷ ପରିବାରକୁ 5 ଲକ୍ଷ ପର୍ଯ୍ୟନ୍ତ ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କହିଲେ କାଲି ସ୍ୱାସ୍ଥ୍ୟ ମୁଖ୍ୟ ଶାସନ ସଚିବ କହିଲେ, କିନ୍ତୁ ଓଏସ୍ଟିଏଫ୍ ଫଣ୍ଡକୁ କ'ଣ ପାଇଁ ବନ୍ଦ କଲେ? ଇଏ ସବୁଠୁ ବଡ ପ୍ରଶ୍ନ, ଇଏ ସବୁଠୁ ବଡ ପ୍ରଶ୍ନ ଯେ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ରାଜ୍ୟ ସରକାର ବନ୍ଦ କରି ଗରିବ ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି ନା ପ୍ରତିଶ୍ରୁତି ରକ୍ଷା କରିଛନ୍ତି? ପ୍ରଥମ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ 7 ଲକ୍ଷ ଟଙ୍କା କହିଥିଲେ ସିଏ ତ କୁଆଡେ ପଳେଇଲା, ସେ ପୋଥି ପାଞ୍ଚଣ କୁଆଡେ ପଳେଇଲା, ଇଏ ନୂଆ କି 5 ଲକ୍ଷ ଟଙ୍କା ଆସିଲା? ପୁଣି ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିକୁ କାହିଁକି ବନ୍ଦ କଲେ? ଇଏ ଆହୁରି ଗୋଟେ ବଡ ପ୍ରଶ୍ନ, ତା ଉପରେ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ନିହାତି ରାଜ୍ୟ ସରକାର ସ୍ପଷ୍ଟୀକରଣ ଆବଶ୍ୟକ।
ଆବଶ୍ୟକତା ରହିଛି, କାରଣ ଇଏ ଲୋକଙ୍କ ସ୍ୱାସ୍ଥ୍ୟର କଥା। ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ରାଜ୍ୟ ସରକାରଙ୍କର ଭୂମିକା, ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ଯାହା ଯୋଜନା ହେଉଛି, ଯୋଜନା ଯୋଜନା ଭିତରେ ରହିଯାଇଛି। ତା'ର ବଡ଼ ଏକ୍ଜାମ୍ପଲ୍ ହେଉଛି ନିର୍ମଳ ଯୋଜନା, ଇଏ ସଂଶୋଧିତ ଯୋଜନା। କିନ୍ତୁ ତା ପୂର୍ବରୁ 2018ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ଘୋଷଣା କରାଯାଇଥିଲା ମେକ୍ ଇନ୍ ଓଡ଼ିଶାରେ କନ୍କ୍ଲେଭ୍ରେ, ଯେ ପାଖାପାଖି 1400 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାହା ବାସ୍ତବ ରୂପ ନେଇଛି ନା ନାହିଁ? ଆଉ ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିହାତି ଉତ୍ତରଦାୟୀ ଏବଂ ସେ ଜବାବ ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡିବେଟ୍ରେ ଭାଗ ନେଇଥିବାରୁ ପ୍ରଜ୍ଞା ମ୍ୟାଡ଼ମ୍, ସୋନାଲି ମ୍ୟାଡ଼ମ୍ ଏବଂ ଶ୍ରୀଯୁକ୍ତ ଆନନ୍ଦ ମହାନ୍ତି ଥିଲେ ବ୍ରହ୍ମପୁରରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରୋକ୍ ଠୋକ୍କୁ ଆଜି ଏଇଠି ରଖୁଛି, କିନ୍ତୁ ଆସନ୍ତାକାଲି ପୁଣି ଏକ ସାଧାରଣ ପ୍ରସଙ୍ଗରେ, ଯାହା ଆପଣଙ୍କୁ ପ୍ରଭାବିତ କରୁଥିବ ସେହିଭଳି ଏକ ପ୍ରସଙ୍ଗ ନେଇକି ମୁଁ ଦୁର୍ଗାଶିଷ ଆସିବି ରୋକ୍ ଠୋକ୍ରେ। ଆଜି ରୋକ୍ ଠୋକ୍କୁ ଏଇଠି ରଖୁଛି, ନମସ୍କାର।